ମୋ ଶାଶୁ ମା ଏତେ ସୁନ୍ଦର ଚୁଲି ବନାନ୍ତି ବୋଲି ମୁଁ ଆଜି ଜାଣିଲି। ସେଦିନ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲେ ଆମ ଚୁଲି କେମିତି ଭାଙ୍ଗି ଯାଇଥିଲା। ସେଇଥିପାଇଁ ଶାଶୁ ବୋହୂ କମ୍ପିଟିସନ୍ ଲାଗିଲେ ଚୁଲି ବନେଇବା ପାଇଁ। ମୁଁ ଯାହାକୁ କହିଲି, ତୁ ଚାଲ ମାଟି ହାଣ, ମୁଁ ତ ପଛରେ ଅଛି। ଦି ଯା ମିଶିକି ମାଟି ହାଣିଲେ। ସେ ହାଣିକି ପୁରେଇ ଦେଲା, ମୁଁ ବୋହି ନେଇଗଲି। ସବୁ ମାଟି ନେଇକି ବୋହିକି ଗୋଟେ ଜାଗାରେ ଏକଜୁଟ କରିକି ରଖିଦେଲି। ସବୁ ମାଟି ନେଇକି ଗୋଟେ ଜାଗାରେ ଢାଳିଦେଲି। ଢାଳି ଦେଇକି ପାଣି ଆଉ ବାଲି ଛିଞ୍ଚି ଦେଇକି ତାକୁ ସବୁ ଚକୁଟି ଦେଲି ଭଲସେ। ଭଲକି ଚକୁଟି ସାରିଲା ପରେ ଯେଉଁଠି ଚୁଲି ବନେଇବି, ସେଇଠି ନେଇକି ସବୁ ମାଟି ରଖିଦେଲି। ଆଜି ଗୋଟେ ନୂଆ ଡିଜାଇନର ଚୁଲି ବନେଇବି। ପକ୍କାର ଯେହେତୁ ଗାତ କରିହେବନି, ମୁଁ ଇଟା ବସେଇକି ଚୁଲି ବନେଇବି। ସେପଟେ ମୋ ଶାଶୁ ମା ଯେଉଁ ଚୁଲିଟା ବନେଇଛନ୍ତି, ସେଥିରେ ଭାତ ରାନ୍ଧି ହେବ କି ନାହିଁ, ଆପଣମାନେ କମେଣ୍ଟରେ କହିବେ। ଏଇ ଚୁଲିଟା ମୁଁ ଯେଉଁ ବନଉଛି, ଟିକେ ଟିକେ ମୋବାଇଲରୁ ଦେଖିକି ଶିଖିଥିଲି। ଏତେ ତ ମନେ ପଡ଼ୁନି, ତଥାପି ଚେଷ୍ଟା କରୁଛି। ଚେଷ୍ଟା କଲେ ସବୁ ହେଇପାରିବ। ମା ପେଟରୁ ତ କେହି ଶିଖିକି ଆସିନଥାଉ ନା। ସମୟ ଆଉ ପରିସ୍ଥିତି ଆମକୁ ସବୁ କିଛି ଶିଖେଇ ଦେଇଯାଏ। ଦେଖନ୍ତୁ, ମୋ ଚୁଲି ଏବେ ରେଡ଼ି। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।